ଦିବ୍ୟାଙ୍ଗଙ୍କ ନୂଆବର୍ଷ ପାଳନ ପରସ୍ପର ସହ ଦୁଃଖ ସୁଖ ବାଣ୍ଟିଲେ ନୂଆବର୍ଷ ପାଳିଲେ ନୂଆବର୍ଷରେ ଦୃଷ୍ଟିହୀନ ଦିବ୍ୟାଙ୍ଗଙ୍କୁ ସଂଘ ତରଫରୁ କମଳ ବଣ୍ଟନ ସେମାନେ ଦୁନିଆ ଦେଖିପାରୁନାହାନ୍ତି ସତ ହେଲେ ମନର ଆଖିରେ ସେମାନଙ୍କର ରହିଛି ଅସୁମାରୀ ସ୍ୱପ୍ନ ନିଷ୍ଠୁର ବିଧାତା ଦୃଷ୍ଟିଶକ୍ତି ନ ଦେଇ ସେମାନଙ୍କ ସହ ଛଳନା କରିଛେ କିନ୍ତୁ ମନ କ'ଣ ବୁଝୁଛି ଅନ୍ୟମାନଙ୍କ ପରି ସେମାନେ ବି ସୁନ୍ଦର ସୃଷ୍ଟିକୁ ଉପଭୋଗ କରିବାକୁ ଚାହାନ୍ତି ଆଉ ସେଇଥିପାଇଁ ତ ସେମାନେ ପ୍ରତ୍ୟେକ ପର୍ବପର୍ବାଣୀକୁ ବେଶ୍ ଆନନ୍ଦ ଉଲ୍ଲାସର ସହ ପାଳନ କରନ୍ତି ସେହିପରି ଇଂରାଜୀ ନୂଆବର୍ଷକୁ କିଛି ନିଆରା ଢଙ୍ଗରେ ପାଳନ କରିଛି ଓଡ଼ିଶା ଦୃଷ୍ଟିହୀନ ସଂଘ ପ୍ରତିବର୍ଷ ସଂଘ ପକ୍ଷରୁ ନୂଆବର୍ଷକୁ ବେଶ୍ ଧୁମ୍ଧାମ୍ରେ ପାଳନ କରାଯାଇଥାଏ ତେବେ ଚଳିତ ବର୍ଷ କରୋନା ଯୋଗୁଁ ସରକାରଙ୍କ କୋଭିଡ୍ ଗାଇଡ୍ଲାଇନ୍ ଭିତରେ ନିରାଡମ୍ବର ଭାବେ ପାଳନ କରାଯାଇଛି 50 ଜଣରୁ କମ୍ ସଦସ୍ୟଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଓଲିଉଡ୍ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ ଦିବ୍ୟାଙ୍ଗମାନଙ୍କୁ କମ୍ବଳ ବାଣ୍ଟିଥିଲେ ନୂଆବର୍ଷ ଅନ୍ୟାନ୍ୟ ସବୁ ବର୍ଷ ଏଠି ପାଳନ କରାଯାଏ ଆମେ ମାନେ ଦୃଷ୍ଟି ହେଲେ ମଧ୍ୟ ଖୁସିରେ ଆନନ୍ଦରେ ଆମେ ନୂଆବର୍ଷ ପାଳନ କରୁ ସବୁ ବର୍ଷ ଅନ୍ୟାନ୍ୟ ବର୍ଷ ଆମର କବିତା ପାଠନ କରାଯାଏ ଆଉ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ କରାଯାଏ କାହିଁକିନା ଜାନୁଆରୀ 4 ଆମର ଯିଏ ବ୍ରେଲ୍ ଲିପିର ଉଦ୍ଭାବକ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଏ ତେଣୁ ତା ପୂର୍ବରୁ ଆମେ ଜାନୁଆରୀ 1 ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାନ କରୁ ଏବଂ ସେଠି ପ୍ରତିଯୋଗୀମାନେ ଯେଉଁମାନେ ବିଜେତା ପ୍ରତିଯୋଗୀମାନଙ୍କୁ ସେଠି ପୁରସ୍କୃତ କରାଯାଉ କିନ୍ତୁ ଏ ବର୍ଷ କରୋନା ଯୋଗୁଁ ସେଗୁଡ଼ିକ ହୋଇପାରିନାହିଁ ଖୁସିର ବିଷୟ ଆଜି ଆମର ଯେ ପୂର୍ବତନ ମନ୍ତ୍ରୀ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଆଉ ତା ନିଜେ ଆସି ଆମର ଦୃଷ୍ଟିନ ଭାଇ ଭଉଣୀମାନଙ୍କୁ କମଳ ବଣ୍ଟନ କରିଥିଲେ ତା ଛଡ଼ା ମିଷ୍ଟାନ୍ନ ବଣ୍ଟନ କରିଥିଲେ ତେଣୁ ଏଇଭଳି ଖୁସି ମଧ୍ୟରେ ଆମେ ଏ ବର୍ଷ ଆମର ଏଇ ନୂତନ 2021 ନୂତନ ବର୍ଷକୁ ଖୁସିର ସହ ପାଳନ କରିଅଛୁ ଆଜି ନୂଆବର୍ଷ ଏଠି ଆମର ସମସ୍ତ ପିଲାମାନେ ଆସିବେ ତ ସମସ୍ତଙ୍କୁ କମ୍ବଳ ଦେବାର ବ୍ୟବସ୍ଥା ଥିଲା ଆମର ଏଇ ଆସୋସିଏସନ୍ ତରଫରୁ ସେ ଯାହା ବି ହେଉ କମ୍ବଳ ଲାଗି ମୁଁ ଆସିନି ସମସ୍ତଙ୍କ ସହିତ ଦେଖା ସାକ୍ଷା ହେବ କଥାବାର୍ତ୍ତା ହୋଇପାରିବା ହାପି ନିୟର ଜାଣିପାରିବା ଏ ଖୁସି ପାଇଁ ମୁଁ ଏଠି ଆସିଛି ହଁ ପ୍ରତିବର୍ଷ ତ ଆମେ ଭୋଜି ଭୋଜି କରୁ ନହେଲେ କୁଆଡ଼େ ତୀର୍ଥ ଜାଗା ଯାଉ ତାରିଣୀ ହେଉ ଜଗନ୍ନାଥ ମନ୍ଦିର ପୁରୀ ହେଉ ଏମିତି ଯାଉ ତ ଏ ବର୍ଷ ଯାଇପାରିନାହୁଁ ତଥାପି ପରିସ୍ଥିତି ଯାହା ଅଛି ତାକୁ ଆମକୁ ଆଦରି ନେବାକୁ ପଡ଼ିବ ଅନ୍ୟପଟେ ଓଡ଼ିଶା ଦୃଷ୍ଟିହୀନ ସଂଘ 1975 ଗଠନ ହୋଇସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର ଏହା ପ୍ରତି ଦୃଷ୍ଟି ଦେଉନଥିବା ଦୃଷ୍ଟିହୀନମାନେ ଅଭିଯୋଗ କରିଛନ୍ତି ଅନେକ ସମୟରେ ସରକାର ଦୃଷ୍ଟିହୀନମାନଙ୍କୁ ନେଇ ବିଭିନ୍ନ ପ୍ରକାର ଯୋଜନା କରୁଥିଲେ ମଧ୍ୟ ପ୍ରଶାସନିକ ଉଦାସୀନତା ଯୋଗୁଁ ଏସବୁ ଯୋଜନା ସଫଳ ହୋଇପାରୁନାହିଁ ତେବେ ସରକାର ଯଦି ଆଗାମୀ ଦିନରେ ଓଡ଼ିଶା ଦୃଷ୍ଟିହୀନ ସଂଘ ପ୍ରତି ଦୃଷ୍ଟି ଦିଅନ୍ତି ତେବେ ଅନେକ ଦୃଷ୍ଟିହୀନ ସୁଫଳ ପାଇପାରନ୍ତେ ବୋଲି ସଂଘ ପକ୍ଷରୁ କୁହାଯାଇଛି ପ୍ରତିବର୍ଷ ଆହୁରି ଜାକଜଙ୍ଗମରେ ଆମେ ପାଳନ କରୁ ପ୍ରାୟ 700-800 ପିଲା ଏଠି ଗ୍ୟାଦରିଂ ହୁଏ ନୂଆବର୍ଷଟାକୁ ଆମେ ନୂଆବର୍ଷ ଢଙ୍ଗୀରେ ଆମେ ଗୋଟେ ପାଳନ କରୁ କିନ୍ତୁ ଏ ବର୍ଷ କରୋନା ପରିସ୍ଥିତି ଯୋଗୁଁ ଆମେ 50 ଜଣଙ୍କୁ ନେଇକରି ଏମିତି ନର୍ମାଲିଟି ପାଳନ କରୁଛୁ କିନ୍ତୁ ଆମର ଯେଉଁ ବନ୍ଧୁତା ସ୍ଥାପନଟା ଖାଲି ବଞ୍ଚେଇ ରଖିଛୁ କିନ୍ତୁ ଆମେ ବର୍ଷକୁ ଗୋଟେ ଦିନ ଆଜି ଆମେ ସବୁ ବିଭିନ୍ନ ଜିଲ୍ଲାର ଓଡ଼ିଶା ସାରା ପିଲା ମିଶିକିରି ଏକାଠି ହଉ ସମସ୍ତଙ୍କ ସହିତ ସୁସମ୍ପର୍କ ଆମର ବଢ଼ିଥାଏ ଯେ କ'ଣ କରିବା ଏଇ କରୋନା ପରିସ୍ଥିତି ଯୋଗୁଁ ଆମେ 50 ଜଣଙ୍କୁ ନେଇକି ଅଛୁ ଆହୁରି 800-1000 ପିଲା ଆମର ଘରେ ରହିଯାଇଛନ୍ତି ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଗାମୀ ଦିନରେ ଦୃଷ୍ଟିହୀନ ସଂଘ ପ୍ରତି କ'ଣ ସବୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଛି ତାକୁ ହିଁ ଅପେକ୍ଷା ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍